ଅରଣ୍ୟ। ଏହି ଅରଣ୍ୟ ମଧ୍ୟରେ ଦେବଦେବ ମହାଦେବଙ୍କୁ ମୁହିଁ କରିବି କଠୋର ତପସ୍ୟା। ହେ ଦେବଦେବ ମହାଦେବ, ଦୋଷ ଭାରେ କରନ୍ତୁ ମାର୍ଚ୍ଚନା, କରୁଣା କରନ୍ତୁ ପ୍ରଭୁ, କରୁଣା ଠାକୁର, କରୁଣା କରନ୍ତୁ ପ୍ରଭୁ, କରୁଣା ଠାକୁର। ଟିକେ ପୁଅ ଟିକେ ଅନ୍ନ ଟିକେ ସାର ଟିକେ ଅନ୍ନ सम्मुखरे उभामुहि देवदेव महादेव। ଯିବା ମନ୍ଦିରକୁ କାରଣ ଏବେ ଆମେ ଗମନ କରିବା କୁଆଡ଼େ ମନ୍ଦିରକୁ ନାଇଁ କି ଗୋଟେ କହନ ବର୍ତ୍ତମାନ ମନ୍ଦିରକୁ ଆମେ ଯାଉଛୁ ଧୀରେ ଧୀରେ। ବର୍ତ୍ତମାନ ଆମେ ଠାକୁରାଣୀ ମନ୍ଦିର ଭିତରକୁ ପ୍ରବେଶ କରିବା ନାଇଁ କି। ଏଇଟା ହେଉଛି ମଣ୍ଡପ। କୁହନ୍ତୁ ଟିକେ ମଣ୍ଡପ। ହଁ, ଆଉ ଏଠି ଆମର ଠାକୁରାଣୀ ବିରାଜମାନ କରିଛନ୍ତି ମା ବରାଳ ଉଡ଼ିଆ। ଗମନ କଲୁ। ଏ ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ। ପୂଜା କରୁଛନ୍ତି ଜାନି ରାଜା କିଛି ହଁ ହେଲା। ତମେ ଫଟୋ ଟିକେ କହୁନ ଦାଦା କ'ଣ ଟିକେ ଠାକୁରାଣୀଙ୍କ ବିଷୟରେ ଟିକେ କୁହ କିଛି। ଯାତ୍ରା ବିଷୟରେ ଯାତ୍ରା ତେବେ ଗାଁରେ କୁହ ନ କୁହ, ଆମର ଆଗରୁ ଗୋଟେ ପରମ୍ପରାରୁ ଏଭଳିଆ ଯାତ୍ରାଟା ଲାଗିକି ରହିଛି। ନିଜେ ଠାକୁରାଣୀ ଫୁଟି ବାହାରିଛନ୍ତି, ତେବେ ଆମେ ତେଣୁକରି ଗାଁ ସବୁ ନେଇକି ଆମେ ଯାତ୍ରାଟି ଆରମ୍ଭ କରୁଛୁ। ଏମିତି ହେଇକି ଆମର 3 ଦିନ ହେଲାଣି କର୍ଣ୍ଣଟକ ଚାଲିଛି, ଦିନେ ନଗର କୀର୍ତ୍ତନ, ଦିନେ ପାଣି କଳା, ଏମିତି ହେଇକି 3-5 ଦିନ ହେଉଛି। ଏତିକି ଆମେ ପୂର୍ବର କଥାଟା ଜାଣିବା। ଆଗରୁ କେଉଁ କାଳୁ କିଏ ଭାଷା କ'ଣ କହିପାରେ କି, କିନ୍ତୁ ଆମେ ଯେଉଁଠାରୁ ଅନୁଭବ କଲେ ହେଇଦିନ ଠାରୁ ଆମେ ଜାଣିଲେ ଯେ ଏମିତି ଏମିତି ହେଇଛି। ତେଣୁ ମାଆଙ୍କର ପରା ତ ବହୁତ ଗୁଡ଼ାଏ ମଧ୍ୟ କାମ ହେଇପାରୁଛି। ଆମେ ଯିବା ବର୍ତ୍ତମାନ ଆମର ଯଜ୍ଞ ଯେଉଁଠି ହେଉଛି ଯଜ୍ଞ ବର୍ତ୍ତମାନ ଘରକୁ ପ୍ରବେଶ କରୁଛେ ଆମେ। ସ୍ଥାନକୁ ଯିବା, ହୋମ ସ୍ଥାନରେ ଦେଖିବା କ'ଣ ଚାଲିଛି। ସିଆଡ଼େ ନ ଯାଇ ଏପଟକୁ ଯିବା। ବର୍ତ୍ତମାନ ବେଢ଼ା ଟିକେ ପରିକ୍ରମଣ କରିବା। ଏଇ ହେଉଛି ଆମର ଯଜ୍ଞ ଘର। ଯଜ୍ଞ ଯାଉଛି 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 ମୁଁ ଗାଡ଼ି ଆଣିନି। ଚାଚା ସେ ବାଉଳି ହେଲାଣି। ଏଇ ହେଉଛି ଆମର ଯଜ୍ଞ ଘର। ତାପରେ ଅର୍ଥନୀତି ଅଭାବରୁ ଯଜ୍ଞର କାମ କିଛି ହେଇପାରି ନାହିଁ। ଆଉ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି ବାବାମାନେ ବସିଛନ୍ତି ସମସ୍ତେ। ଆମର ଖନ୍ଦାଶାଳ 3 ଦିନ ଧରି ଆମର ଅନ୍ନ ଛତ୍ର ଖୋଲା ଯାଇଛି। ଲୋକମାନେ ଏପଟେ ଖାଉଛନ୍ତି। ସୁବିଧା ବି ଅଛି। ଆପଣମାନେ ଆମର ଯାତ୍ରାର କାଲି ଲାଷ୍ଟ ଡେ, ଆପଣମାନେ ଆସିବେ ଯଦି ଦେଖିବାର ଇଚ୍ଛୁକ ଅଛନ୍ତି।
ଆଧରେ ଆଧରେ ତ ଆମେ ଷ୍ଟେଜ ନିକଟକୁ ଯାଉଛୁ ଆମର ଯେଉଁଠି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମ ଗାଁ ଡ ଗୋଟାଏ ହେଲା ସୁଖ ଆଉ ଗୋଟାଏ ହେଲା ଦୁଃଖ ଜୀବନ କାଳ ମଧ୍ୟରେ ସମସ୍ତେ ଏ ହେଉଛି ଆମର ପେଣ୍ଟିଂ এই হচ্ছে আমার পেন্টিং রুম। ଏଥର ଯେଉଁଠି ହେଉଛି ଆମର ହେଲିକପ୍ଟରକୁ ଆମେ ଯାଉଛୁ। କହୁନ ଯାତ୍ରା ବିଷୟରେ କିଛି। ଶିବ ମୁଖେ ତାକୁ ବର ଦେଲାନି ନା କଣ ଆଜି ମତେ ସେ ବର ଦେଇଦବ। ସିଏ ସିନା ବର ଦବ ମୁଁ ତାଠୁ କି ବର ଆଣିବି? କଣ ଗୋଟେ ଭଲ ବର ଆଣିବି। ଶୁଣା କଣ ଆଣିଲେ ହବ? କି ବର ଆଣିବି? ଏତେ ପରିଶ୍ରମ କରିକି ଯିବି କଣ ଗୋଟେ ଭଲ ବର ଆଣିବି? ମନ ପଡିବା ପଳା ମୋର ବରଟା ଧରିକି ପଳେଇବି ମୋ ଜମାରୁ ମରିବି। ମୁଁ ତ ନ ମନେ କଲା ତୁ ସିଆଟାକୁ ଯାଇକି ବାହାରି ପଡିବି। ଅମର ବର ଧରିକି ଆସିବି ତାପରେ ପୁଷିଆ ପାଖକୁ ଯିବି। ଶୁଣା ବାହାର ହବ ବୋଲି ମୁଁ ରାଜି ଆଣିକି ହେଲାନି।